ଜୟ ଜଗନ୍ନାଥ। ଆଜି ଗୋଟେ ପ୍ରସଙ୍ଗ ଅଛି, ଜାତି ପ୍ରଥା। ଆକ୍ଚୁଆଲି ଜାତି ପ୍ରଥା କେବେ ଆରମ୍ଭ ହେଲା, କେଉଁଠୁ ଆସିଲା, କିଏ ଆରମ୍ଭ କଲା? ଆମେ ତ ଜାଣିଛୁ ମଣିଷ ଜାତି ଗୋଟିଏ। ଆମେ ପାଠ ପଢ଼ିଲୁ, ମଣିଷ ଜାତି ଗୋଟିଏ। ଆମ ପିଲାଙ୍କୁ ବି ପାଠ ପଢ଼ିବୁ, ମଣିଷ ଜାତି ଗୋଟେ। କିନ୍ତୁ ଜାତି କେଉଁଠୁ ଆସିଲା, କିଏ ଆରମ୍ଭ କଲା? ଆପଣମାନେ କେବେ ଆମର ହିନ୍ଦୁ ଧର୍ମ ହିସାବରେ ଆପଣମାନେ କେବେ ହିନ୍ଦୁ ଶାସ୍ତ୍ର ଅଧ୍ୟୟନ କରିଛନ୍ତି? ହିନ୍ଦୁ ଶାସ୍ତ୍ରରେ ତୁଳସୀ ଦାସ ଲେଖିଛନ୍ତି ଜାତି, ଜାତି ହରିଜନ ଜାତି। କିନ୍ତୁ ସେ ଲେଖିଛନ୍ତି କର୍ମକୁ ନେଇକରି ଜାତି। ଯିଏ ହରିଙ୍କର ସେବା କରେ, ସେ ହେଉଛି ହରିଜନ। ଯିଏ ହରିଙ୍କର ସେବା କରେ, ହରିଙ୍କର ଲୋକ ସେ, ହରିର ଭକ୍ତ ସିଏ। କିନ୍ତୁ ଆଉ କାହାକୁ ଆକ୍ଷେପ କରି କହିନାହାନ୍ତି ସେଇଟାକୁ। କିନ୍ତୁ କାଳକ୍ରମେ ଲୋକମାନେ ଯେମିତି ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିବ 15 ଲକ୍ଷ, ଆମ ପାଖରେ ପହଞ୍ଚିଲା ବେଳକୁ 1.5 ଲକ୍ଷ, ସେହି ଟାଇପ୍ର। ସେତେବେଳେ ପୋଥି ପୁରାଣରେ ଲେଖା ହେଲା ଗୋଟେ, ଆଜି ସେ ନିୟମ ହେଉଛି ଗୋଟେ। ହିନ୍ଦୁ ଜାତି ଭିତରେ ଡିଭାଇଡ଼, ହିନ୍ଦୁ ଧର୍ମରେ ଡିଭାଇଡ଼। ଆମେ ସମସ୍ତେ ସନାତନ ଧର୍ମର ଲୋକ, କିନ୍ତୁ ଆମ ଭିତରେ ବିଚ୍ଛେଦ ହେଇଛି, ଆମ ଭିତରେ ପାଚିରି ହେଇଯାଇଛି। ଆମକୁ ଚାରି ବର୍ଣ୍ଣରେ ବିଭକ୍ତ କରାଯାଇଛି: ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ। ବୈଶ୍ୟ, ସରି, ହଁ, ଚାରି ବର୍ଣ୍ଣରେ ଆମେ ବିଭକ୍ତ ହେଇଯାଇଛୁ। ଆମ ମନରେ ହୀନ ମାନବିକତା ଆମ ମୁଣ୍ଡ ଭିତରେ ପଶିଯାଇଛି। ଆମେ ଚାହିଁଲେ ବି ତାକୁ କାଢ଼ିକିରି ଫୋପାଡ଼ି ପାରୁନୁ, କାହିଁକିନା ଆମେ ସେଟା ଦେଖିଲୁ। ସେଟା ଏତେ ଶୀଘ୍ର ଆମେ ଭୁଲି ପାରିବୁ, ଭୁଲୁନାହାନ୍ତି ନା ଲୋକ। ସେଟାକୁ ଧୀରେ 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 ଆମ ପିଢ଼ିର, ଯୁବପିଢ଼ିର ଲୋକ, ପିଲାମାନେ ତାକୁ ଧୀରେ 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 ଭୁଲେଇବା ଦରକାର। ଅବଶ୍ୟ ବହୁତ ଲୋକ ଆକୁ ଆଉ ମାନୁନାହାନ୍ତି। ବହୁତ ମିନିମମ୍ ସାୟଦ ମୁଁ ଭାବୁଛି, ମୋ ଚାରିପାର୍ଶ୍ୱରେ ଯେତକ ଲୋକ, ସେମାନେ ତ କେବେ ମାନୁନାହାନ୍ତି। କିନ୍ତୁ ହେଇଥାଇପାରେ, କାହିଁକିନା ଆଜି ଯେତେବେଳେ ସେ ସ୍ୱର ଉଠିଛି, ହେଇଥାଇପାରେ କେଉଁଠି ନା କେଉଁଠି ଜାତି ପ୍ରଥା ନିଶ୍ଚୟ ଅଛି। ନହେଲେ ଏ ସ୍ୱର ଉଠିବ କେମିତି? ଏ ସ୍ୱର ଉଠିବ କେମିତି? କିନ୍ତୁ ବାବା ସାହେବ ଆମ୍ବେଦକର କହିଥିଲେ, ଲଢ଼, ନିଜର ହକ୍ ପାଇଁ ଲଢ଼, କିନ୍ତୁ ତା ସହିତ ପଢ଼। ପାଠ ପଢ଼ିଲେ ସିନା ତମେ ଲଢ଼ିପାରିବ। ପଢ଼ିବନି ଯଦି ତମେ ଲଢ଼ିବ କ'ଣ? ଆଉ ଆଜି ଆମର ଯେଉଁ ହିନ୍ଦୁ ଧର୍ମରେ ଆଜି ଦୁଇ ଭାଗର ଯେଉଁ ଲୋକ ରହୁଛନ୍ତି, ସେଥିରୁ ତ ଗୋଟେ ଆମେ କହିଦେଉଛୁ ଯେ ଏ ଅଣସୂଚିତ ଜାତି, ଜନଜାତି। ଆରେ, ଅଣସୂଚିତ ଜନଜାତି ଆସିଲେ କେଉଁଠୁ? ଆସିଲେ ସେମାନେ କେଉଁଠୁ? ସେମାନେ ସେତିକି ଶିକ୍ଷା ପାଇଲେନି। ସେମାନେ ସେତିକି ଏ ପାଖରେ, ତାଙ୍କ ପାଖରେ ସେତିକି ମୌଳିକ ଅଧିକାର ରହିଲେ କ'ଣ ହେଲା? କୌଣସି ମୌଳିକ ଅଧିକାର ଦିଆ, ଏତେ ଦିଆ ହେଲେ ବି କ'ଣ, ସେମାନେ ତ ମେନ୍ ଶିକ୍ଷା ପାଇନାହାନ୍ତି। ଯେଉଁ ଶିକ୍ଷାଟା ସେମାନେ ପାଇବାର କଥା, ସେମାନେ ପାଇଲେନି। ସେମାନେ ଡେଭଲପମେଣ୍ଟ କରିବେ କେଉଁଠୁ? ଆଉ ଆମେ ତ ନିଜ ସୁବିଧାଟାକୁ ସବୁବେଳେ ଦେଖିଲେ, ଆମ ଭାଇଙ୍କର ସୁବିଧାକୁ କେତେବେଳେ ଦେଖୁଛେ ଯେ? ତାଙ୍କ ପାଖକୁ, ତାଙ୍କ ସୁବିଧାକୁ ଆମେ ଦେଖିଲେ ସିନା ହବ। ଆମେ ତ ତାଙ୍କ ସୁବିଧା ଆମେ ଦେଖିପାରୁନେ। କ'ଣ କରିବ? ଦେଖ, ସେମାନଙ୍କ ପାଖକୁ ଯାଅ। ଆରେ, ସେମାନେ ଆଜି ଖ୍ରୀଷ୍ଟ ଧର୍ମରେ ଯାଉଛନ୍ତି, ତମେ ମାନେ ଯାଉଛ। ତମେ ହିନ୍ଦୁ କାହିଁକି ଖ୍ରୀଷ୍ଟ ଧର୍ମକୁ ଗଲ? ଆରେ ବାବା, ତାଙ୍କୁ ସେତିକି ତମେ ଭଲ ପାଇବା ଦେଲନି, ସେତିକି ତାଙ୍କ ସହିତ ବଣ୍ଡିଙ୍ଗରେ ତମେ ରହିନ। ସେମାନେ ଖ୍ରୀଷ୍ଟ ଧର୍ମକୁ ପଳେଇଲେ। କିନ୍ତୁ ନା, ଆମେ ଧର୍ମକୁ ବଞ୍ଚେଇ ରଖ। ଆମେ ସନାତନ ଧର୍ମର ଲୋକ। ଆଜି ସମସ୍ତଙ୍କୁ ଏଇ ଭିଡ଼ିଓ ମାର୍ଫତରେ ମୁଁ ରିକ୍ୱେଷ୍ଟ କରୁଛି, ଆମେ ସନାତନ ଧର୍ମର ଲୋକ, ଆମେ ଜଗନ୍ନାଥ ସଂସ୍କୃତିର ଲୋକ। ଆମ ଧର୍ମକୁ ଆମେ ବଞ୍ଚେଇକିରି ରଖ। ଭାଇ ଭାଇ ଭିତରେ କନ୍ଦଳ ଆଉ ଲଗାଅନି। କିନ୍ତୁ ଗୋଟିଏ ରିକ୍ୱେଷ୍ଟ, କୌଣସି ଜାଗାରେ ଜାତିକି ଆଉ ଛୋଟ କରନି। ମଣିଷ ଜାତି ଗୋଟିଏ। ଆଜିକାଲି, ଆଜିକା ଡେଟ୍ରେ ଦେଖ, ଗୋଟେ ବାପକୁ ପୁଅ ପଚାରୁନି, କିନ୍ତୁ ଗୋଟେ ପଡ଼ୋଶୀ ଲୋକ ପଚାରୁଛନ୍ତି। ଇଏ ସିଓର, ବାହାରର ଦର୍ଦ ଦର୍ଦି ବହୁତ ଅଛି, କିନ୍ତୁ ଘର ଭିତରେ ରକ୍ତର ଦରଦି ନାହିଁ। ତମେ କ'ଣ ଜାତି ପଛରେ ଗୋଡ଼େଇଛ? କି ଜାତି? କୋରୋନା, ଏତେ ବଡ଼ କୋରୋନା ହେଲା। କୋରୋନାରେ ଦେଖିଲ, ବାପ ମରିଥାଉ କି ପୁଅ ମରିଥାଉ, ମୁଖାଗ୍ନି ଦେବାକୁ କେହି ଯାଇନାହାନ୍ତି। ମେସିନରେ ପୋଡ଼ି ଦିଅ, ନହେଲେ ଦୂରରୁ ଛାଇକିରି ମୁଖାଗ୍ନି ଦେଇଦିଅ। ହଁ ନା ନାଇଁ? ସେଥିପାଇଁ ଗୋଟିଏ ରିକ୍ୱେଷ୍ଟ, ସମୟ ତ ଆଉ ନାହିଁ କହିବାକୁ ଗଲେ, କାହିଁକିନା ବହୁତ ପ୍ରକାର ପ୍ରକାର ଏବେ ଅଘଟଣ ଦେଖିବାକୁ ମିଳୁଛି, ହାଦସା ବହୁତ ହେଉଛି। ଆଗ ଅପେକ୍ଷା ଏବେ ଆଉ ଶାନ୍ତି ନାହିଁ, ରାଜ୍ୟରେ ନାହିଁ କି ସାରା ଦେଶରେ ବି ଶାନ୍ତି ନାହିଁ। ଯିଏ ଯେମିତି ରହୁଛନ୍ତି ଭଲରେ, ଭଗବାନଙ୍କୁ ଡାକ, ଜଗନ୍ନାଥଙ୍କୁ ଡାକ, ଭଲରେ ରୁହ। ଖାଇବା, ମଣିଷ ଜନ୍ମ ଆମେ ପାଇଛେ, ଖାଇବା ଶାନ୍ତିରେ ଖାଅ, ଶାନ୍ତିରେ ଘରରେ ଘର ସଂସାର କରିକିରି ରୁହନ୍ତୁ। ଏ ଜାତି ପ୍ରଥାଠୁ ଦୂରେଇ ରୁହନ୍ତୁ ସମସ୍ତେ। ଆମେ ମାନବ ଜାତି, ଆମେ ଆମର ଜାତି ହେଉଛି ମାନବ ଜାତି, ଆମର ଧର୍ମ ସନାତନ ଧର୍ମ। ଆମେ ସମସ୍ତେ ସମସ୍ତଙ୍କୁ ସହଯୋଗ କର, ପାଠ ପଢ଼, ଭଲ ସର୍ଭିସ୍ କର, ସମାଜକୁ କିଛି ହେଲ୍ପ କର। ଯେଉଁମାନେ ଆଜି ନିଚେ ରହିଯାଇଛନ୍ତି, ସେମାନଙ୍କୁ ଉପରକୁ ଉଠାଇବାକୁ ହାତ ବଢ଼ାଅ, ସେମାନଙ୍କୁ ବି ଉପରକୁ ଉଠାଅ। ଏତିକି ମୋର ଅନୁରୋଧ। ଜୟ ଜଗନ୍ନାଥ।